ବୟସ ପାଖାପାଖି 70 ଅତିକ୍ରମ କଲାଣି ଆଉ ଆଖିକୁ ଭଲରେ ଦେଖା ବି ଯାଉନି। ହେଲେ ଅପ୍ରାଣ ଚେଷ୍ଟା ଆଉ ପୁଅ ପ୍ରତି ଭଲ ପାଇବା ତାଙ୍କ ଦେହରେ ଭରି ଦେଇଛି ପ୍ରଚୁର ଶକ୍ତି। ଦିନ ରାତି ଏକ କରି ଦୁଇ ଦିବ୍ୟାଙ୍ଗ ପୁଅର ସେବାରେ ଲାଗି ପଡ଼ିଛନ୍ତି ବାପା ଭକ୍ତରାମ ଭତ୍ରା। ଏ ହେଉଛନ୍ତି ଜୟପୁର ବ୍ଲକ କଙ୍ଗା ପଞ୍ଚାୟତର ଖଡ଼ପା ଗ୍ରାମ। 15 ବର୍ଷ ତଳେ ସ୍ତ୍ରୀକୁ ସାପ କାମୁଡ଼ି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଗଲା। ଫଳରେ ଭକ୍ତରାମ ଏକାକୀ ଦୁଇ ଭିନ୍ନକ୍ଷମ ପୁଅର ସେବା କରିବା ସହ ତିନି ପୁଅ ଦୁଇ ଝିଅ ଏବଂ ବୋହୂର ବୋଝ ମୁଣ୍ଡ ଉପରେ। କୁଲି କାମ କଲେ ଘରେ ଚୁଲି ଜଳେ, ତେଣୁ ଏଭଳି ପରିସ୍ଥିତିରେ ସେ କେବେ ହାର ନ ମାନି ସବୁବେଳେ ବାପାଙ୍କ କର୍ତ୍ତବ୍ୟ ନିଭେଇ ଆସିଛନ୍ତି ଆଉ ଦୁଇ ଦିବ୍ୟାଙ୍ଗ ପୁଅର ସେବାରେ ଲାଗି ପଡ଼ିଛନ୍ତି। ଆମର ଅସୁବିଧା ବୋଲେ ଆମେ ବେଶ ଅସୁବିଧାରେ ଅଛୁ, ତ ପିଲାଟେ ବି ଛୋଟଟା ମାନେ ଦୁଇଟା ତାଙ୍କର ଏକା ଅସୁବିଧା। ଏବେ ଆମକୁ ନଥିଲା ମତର ଚାଉଲ କାର୍ଡ଼ କି କେଉଁଟା ନଥିଲା, ଏବେ ଚାଉଲ କାର୍ଡ଼ ମିଶା ଦେଲେ ଯେ ଆମକୁ ଘରକୁ ଦେଲେ ଆଉ ଟିକେ ଭଲ ଲାଗିଲା। ପିଲା ମାନ ସଙ୍ଗେ କିଛି କରିକିରି କରିବି, ଏବେ କିଛି ନାହିଁ, ଆମେ ଅସୁବିଧାରେ ଅଛୁ। ବାପା ସବୁ ସେବା କରୁଛି, ଗାଧାଇ ଦେଉଛି, ଝାଡ଼ା ନେଉଛି, ସବୁ କିଛି କରୁଛି। ହଁ, ଏସିଟା ତ ଦୁଃଖର କଥା, ଏ ବୟସରେ ଆମେ ବାବାକୁ ସେବା କରିବା କଥା, ସେ ପୁଅମାନଙ୍କୁ କରିଛି ଆଉ। ଆମକୁ ସରକାର ତରଫରୁ ଟିକେ ସୁବିଧା ଯୋଗାଇ ଦେଲେ ହେଇଥାନ୍ତା, ଘର ଘର ଟିକେ ସବୁ ତ ଘର ଦେଲେନି, କିନ୍ତୁ ଆମକୁ ଦେଉନାହାନ୍ତି। ଏବେ ଭଙ୍ଗା ଦଦରା ଘରେ କଟେ ଏହି 6 ପ୍ରାଣୀଙ୍କ ଜୀବନ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଦେଖାଯାଏ। ସରକାର ଭିନ୍ନକ୍ଷମଙ୍କ ପାଇଁ କାହିଁ କେତେ ଯୋଜନା କରିଥିଲେ ମଧ୍ୟ ଏମାନଙ୍କ ପାଇଁ କେବଳ 500 ଟଙ୍କାର ଭତ୍ତା ହିଁ ଏକମାତ୍ର ସାହା, ଯେଉଁଥିରେ ମେଡିସିନ ଖର୍ଚ୍ଚ ମଧ୍ୟ ଉଠିପାରୁନାହିଁ। ଘର ଟିକିଏ ଦେବା ପାଇଁ ସରକାରଙ୍କୁ କାହିଁ କେତେ ଅନୁରୋଧ କରିଛନ୍ତି ଭକ୍ତରାମଙ୍କ ପରିବାର। ତେଣୁ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ଯୋଗାଇ ଦେଲେ ଦୁଇ ଦିବ୍ୟାଙ୍ଗ ପୁଅକୁ ସାଇତି ରଖି ଯତ୍ନ କରିବେ ବୋଲି ସେ ଆଶା ରଖିଛନ୍ତି। ସେ ବୋଲା ପରେ ନାଇଁ କି ଏବେ ବୋଲା ପରେ କାର ଗୋଟେ ଇରି ଚଚା କିଏ କରୁଛନ୍ତି ବାରମନ୍ଦା କରୁଛନ୍ତି ଆଇବ ହଁ, ସେ ବୋଲେ ନାଇଁ କି 4 ନା 8 ନା ଦେଉଛୁ କମାଇ କରି କହିବ ଅଛେ କିଛି କରିବ ସେ ଆରି ବୋଲା ପରେ ନଥିବା ଲୋକ ଆରିକି ଗରିବ ଲୋକ ଆରି ଆମେ କିଛି କରିବୁ ଆମେ ପିଲାମାନେ ଲାଗର ପାଇଁ କୁଆଡ଼େ ଯାଉ ନାହିଁ, କୁଆଇବ ଦୁଆଇବ କୁଟିରେ ଶାଗ ଚାଉଲ କୋଜି ଆଣିବ ରାନ୍ଧା କରିବ କୁଆଇବ ତାଙ୍କର ଆ ଯତ୍ନ ତାହୁନ ଗୋର ଗୋଟେ ହେଲେ ସୁବିଧା ହେତା, ବେଶୀ ବେଶୀ ପଇସା ମିଳିଲେ ପ୍ରକୃତରେ ପିଲାମାନଙ୍କ ପାଇଁ ମାର ସ୍ନେହ କଥା ତ ଆପଣ ପୂର୍ବରୁ ଅନେକ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। ହେଲେ ପରିଣତ ବୟସରେ ନିଜ ପିଲାଙ୍କ ପ୍ରତି ବୃଦ୍ଧା ବାପାର ଏପରି ସ୍ନେହ ଆଉ ଭଲ ପାଇବା ହୁଏତ ଆପଣ ଖୁବ୍ କମ୍ ଦେଖିଥିବେ। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।